ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ଘନଶ୍ୟାମ ମେହେର ଯାହାଙ୍କର ବୟସ 35 ବର୍ଷ ହେବ, ଗତ 2 ଦିନ ତଳେ ବିନିକା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ମୁତାବକ ସ୍ୱର୍ଗତ ମେହେର ଗତ 2 ଦିନ ତଳେ ବିନିକା ସହରରେ ଥିବା ତାଙ୍କ ଆତ୍ମୀୟଙ୍କ ଘରକୁ ଯାଇଥିଲେ। ସେଠାରେ ବେଡ଼୍ରେ ଶୋଇଥିବା ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ବିନିକା ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ୱର୍ଗତ ମେହେର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବିନିକା ଡାକ୍ତର ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ମୃତ୍ୟୁର 2 ଦିନ ପୂର୍ବରୁ ରିପୋର୍ଟ ନେଗେଟିଭ ରହିଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ଖବର ପାଇବା ପରେ ବିନିକା ତହସିଲଦାର ଅଲେଖ ଘୁଣ୍ଟା, ବିଡ଼ିଓ ବ୍ୟାସଦେବ ବେହେରା, ଏନ୍ଏସ୍ସି ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ନିରଞ୍ଜନ ନାୟକ, ବିନିକା ଥାନା ଏଏସ୍ଆଇ ଟାଉନ୍ ହବିଲାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପିପିଇ କିଟ୍ ପ୍ରଦାନ କରାଯାଇ ଶବ ସତ୍କାର କରାଯାଇଥିବା ଜଣାଯାଇଛି। ଏଇଟା କାଲି ସେ ତାର ଷୋଢ଼ ଘରକେ ଆସିଥିଲା, ତାର ଦେହେ ମାନେ ପ୍ରୋବ୍ଲେମ ଥିଲା ବୋଲେ ସୁଗର ଟିକେ ହାଇ ଥିଲା ତାର ବୋଲେ ତାର ଷୋଢ଼ ତାହାକେ ଡକେଇଥିଲେ ଯେ ଆସବ ବୁଲା ଯିମା ବୋଲିକିରି ବୋଲେ କାଲି ଆସିଥିଲେ। ଇନା ମୋତେ ବି ଗାଡ଼ି ଅଛେ ତ ବୋଲେ ଚାଲ ଛାଡ଼ିଦେବୁ ଦାଦା ବୋଲେ ମୁଁ ଆସିକିରି ଇନେ ଛାଡ଼ିଦେଲି। ଛାଡ଼ିଦେଲି ବୋଲେ ସେ ତାର ଷୋଢ଼ ବୋଲେ ଦାଦା କେବେ ତ ନାଇଁ ଆସ, ଆସିଛ ଖାଇପିଇକି ଟିକେ ଯିବ ରହ ବୋଇଲେ ମୁଇଁ ଖାଇପିଇକିରି ଠିକ୍ ଯାଇଛେଁ ମହାଦେବ ପାଲି ଯାଇଛେଁ। ଇଏ ଶୁଇଥିଲା ଶୁଇଥିଲା ଖଟୁ କର ମାରିଲା ବେଳକେ ବେଡ଼୍ରୁ ତଲେ ପଡ଼ିଗଲା, ତଲେ ପଡ଼ିଗଲା ଏନ୍ତା ତାର ସେନ୍ସ ପଳେଇଗଲା। ସେନ୍ସ ପଳେଇଗଲା ପରେ ତାହାକେ ବିନିକା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନେଲୁ। ହସ୍ପିଟାଲକେ ନେଲେ ସେନେ ଟ୍ରିଟମେଣ୍ଟ କଲୁ, ଟ୍ରିଟମେଣ୍ଟ ଡକ୍ଟର ଯେନ୍ ଟ୍ରିଟମେଣ୍ଟ ଦେଲେ ତାପରେ ସେ ଅକ୍ସିଜେନ୍ ଲଗାଲେ, ଅକ୍ସିଜେନ୍ କିଛି ଟାଇମ୍ ପରେ ରେସ୍ପନ୍ସ ନାଇଁ କରବାର ବୋଇଲେ ଆଉ ତାପରେ ମାନେ ପୋଲିସକେ ଇନଫର୍ମ କଲେ। ପୋଲିସକେ ଇନଫର୍ମ କଲା ପରେ ସକାଳୁ ପିଏମ୍ ହେବା ବୋଇଲେ ପୋଲିସ ବି ଆମେ ପୋଲିସକେ କହିଲୁ ଆଜ୍ଞା ଏଇଟା ତ ଏଇ ପ୍ରକାର କେସ ଆର ପିଏମ୍ କାଣା କରବାରକେ, ସେ ବି ନାଇଁ ମାରିଲେ ଠିକ୍ ଆ କିଛି କଥା ନାହିଁ, ଗଭର୍ଣ୍ଣମେଣ୍ଟର ଯେନ୍ଟା ରୁଲ୍ ଅଛି କଲେ ଭଲ କଥା। କିନ୍ତୁ ଡେଡ୍ ବଡ଼ିର ମାନେ କରୋନା ଟେଷ୍ଟ କରିକିରି ସେଟା କେନ୍ତା ହିସାବରେ ପଜିଟିଭ ବାହାର କଲେ, କିନ୍ତୁ ତାର 2 ଦିନ ଆଗରୁ ସେଟା ନେଗେଟିଭ ରିପୋର୍ଟ ଥିଲା। ଆଜି ଡେଡ୍ ବଡ଼ିର ମାନେ 14 ଘଣ୍ଟା ପରେ ମରବାର 14 ଘଣ୍ଟା ପରେ କେନ୍ତା କରି ସେଟା ତାର ପଜିଟିଭ ରିପୋର୍ଟ ବାହାରୁଛି ସେଟା ସେମାନେ ଏକା ଜାଣିବେ, ଆମକୁ ଜଣା ନାହିଁ ସେ ବାବଦରେ। ଉପସ୍ଥିତ ବୋଲେ ଆମର ତହସିଲଦାର ଥିଲେ, ତାପରେ ବିଡ଼ିଓ ଥିଲେ, ଆମର ଏନ୍ଏସ୍ସିର ଏଓ ଥିଲେ, ଏ ବିଡ଼ିଓ ବି ଆସିଥିଲେ, ପୋଲିସ ବି ଆସିଥିଲେ, ଥାନାବାଲେ ଷ୍ଟାଫ୍ ସମସ୍ତେ ଥିଲେ, ଆମର ହତା ଆଜ୍ଞା ବୋଲସନ୍ ସେ ଆସିଥିଲେ ଡ୍ୟୁଟିରେ।